ଆଜି JKM ଇନଷ୍ଟିଚ୍ୟୁଟ୍ରେ ଜ୍ୟୋତିକଳା ମନ୍ଦିରରେ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି। ଆମେ ସମସ୍ତେ ଆସିଛୁ, ପାର୍ଟିସିପେଟ୍ କରୁଛୁ। ଅଲମୋଷ୍ଟ 50-55 ପାର୍ଟିସିପେଣ୍ଟ ଅଛନ୍ତି। ଆଜି ଛୋଟ ଛୋଟ ପିଲାଙ୍କ ପାଇଁ ମଙ୍ଗଳାଚରଣ ହେଉଛି। ଆମମାନଙ୍କ ବଡ଼ ଗୋଟେ ଦ୍ରୌପଦୀ କ୍ୟାରେକ୍ଟର ହେଇଛି, ଯେଉଁଥିରେ ମାନେ ନାରୀର ଆଜିକା କେତେ ଦୁର୍ବଳ ଅଛନ୍ତି ସେଇଟାକୁ, ଯେବେ ବି ଥିଲେ ଆଜି ବି ଅଛନ୍ତି ସେଇଟାକୁ, ମାନେ ଆମେ ସେଇଟା ପୋର୍ଟ୍ରେ କରିବାକୁ ଚାହୁଁଛୁ। କି ହେଲେ ବି ଧୀରେ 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 ମାନେ ସମାଜର ଇଏଟା ମାନେ ନାରୀ ଶକ୍ତି ବଢ଼ୁଛି, ସେଇ ବିଷୟରେ ସେଇ ଗୋଟେ ଆଇଟମ୍ ବି ହେଉଛି ଆମର। ସମସ୍ତଙ୍କୁ ମୋର ନମସ୍କାର, ମୋ ନାଁ ଜ୍ୟୋତି ରାଉତ। ଆମର ଜ୍ୟୋତିକଳା ମନ୍ଦିର ସବୁ ବର୍ଷ ଏମିତି ସମ୍ମାନ ସମ୍ବର୍ଦ୍ଧନା ଆମେ କରିଥାଉ। ଆଉ ଏଠିକାର ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀତ କରିଛନ୍ତି ତାଙ୍କ କଳାରେ, ସେମାନଙ୍କୁ ଡାକି ଆମେ ସମ୍ମାନ ଦେଇଥାଉ। ଆଉ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଯିଏ ଆମ ଅନୁଷ୍ଠାନର ମୂଳଦୁଆ ପର୍ସନ, ଯିଏକି ଆମକୁ ମୂଳରୁ ଆମ ସାଙ୍ଗରେ ଅଛନ୍ତି କାପକ, ଆଉ ଆମକୁ ମୂଳରୁ ଉତ୍ସାହିତ କରୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ଆଉ ସେମାନେ ଆମ ସାଙ୍ଗରେ ବର୍ଷ ସବୁ ବର୍ଷ ଏଇ ପ୍ରୋଗ୍ରାମ୍ରେ ଯୋଗ ଦିଅନ୍ତି ଆଉ ଆମକୁ ସାହାଯ୍ୟ କରନ୍ତି। ଏହି ପ୍ରୋଗ୍ରାମ୍ରେ ଆମେ ଯେଉଁମାନେ ଜୀବନ ସାରା ଯେଉଁ କଳାକୁ ସାଧନା କରିଛନ୍ତି, ବର୍ତ୍ତମାନ ସେମାନେ ଲାଇମ୍ ଲାଇଟ୍ରେ ନାହାନ୍ତି, ସେମାନଙ୍କୁ ଆମେ ଡାକିକିରି ତାଙ୍କୁ ସମ୍ମାନ ଦେଉ, ତାଙ୍କର ଆଶୀର୍ବାଦ ନେଉ, ତାଙ୍କୁ ଏ ମାଧ୍ୟମରେ ଜଣାଉ ଯେ ଆମେ ଆପଣମାନଙ୍କୁ ଭୁଲି ଯାଇନୁ, ଆପଣମାନେ ଏବେ ବି ଆମ ମନରୁ ଲିଭି ନାହାନ୍ତି, ଆପଣଙ୍କୁ ଏବେ ବି ଯାହା ଆପଣ ଶିକ୍ଷା ଦେଇଛନ୍ତି ସେଇଟା ଏବେ ବି ବଞ୍ଚିକି ରହିଛି, ଏବେ ବି ତାକୁ ଆମେ ଆପ୍ରିସିଏଟ୍ କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ବହୁତ କିଛି ପରିବେଷଣ କରିବେ, ଆଉ ଆମର ଟିକିଏ ବଡ଼ ପିଲାମାନେ ଯେଉଁମାନେ ଅଛନ୍ତି, ମାନେ ଟିଚର୍ମାନେ ଅଛନ୍ତି ଆଉ ଆଡ଼ଭାନ୍ସ ଷ୍ଟୁଡେଣ୍ଟମାନେ, ସେମାନେ ଗୋଟେ ଦ୍ରୌପଦୀ ଉପରେ, ନାରୀ ଉପରେ ଗୋଟେ ଡ୍ୟାନ୍ସ ଡ୍ରାମା ପରିବେଷଣ କରିବେ। ଆଜି 51 ପିଲା 51 ଡ୍ୟାନ୍ସର୍ସ ସେମାନେ ଷ୍ଟେଜ୍ରେ ଆଜି ପରଫର୍ମ କରିବେ, ତ ଆପଣମାନେ ପ୍ଲିଜ୍ ରହିବେ। ଆଜି ଜ୍ୟୋତିକଳା ମନ୍ଦିର ତରଫରୁ 13ତମ ବାର୍ଷିକ ଉତ୍ସବ ଅବସରରେ ଜ୍ୟୋତିକଳା ସମ୍ମାନରେ ସମ୍ମାନିତ କରାଯାଇଛି 4 ଜଣ ପ୍ରତିଭାଙ୍କୁ। ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ବୀଣାପାଣି ନାୟକ, ଗୁରୁ ବୀଣାପାଣି ନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଚପଳା ମିଶ୍ର, ଏବଂ ମର୍ଦଳ ବାଦ୍ୟଶିଳ୍ପୀ ଗୁରୁ ପ୍ରଫୁଲ୍ଲ ମଙ୍ଗରାଜ, ଏବଂ ଉଦ୍ଘୋଷକ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଶ୍ରୀନିବାସ ଘଟୁଆରୀ ମିଲନକୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏଥିସହିତ ଜ୍ୟୋତିକଳା ମନ୍ଦିରର ଯେଉଁ ଛାତ୍ରୀମାନଙ୍କ ଦ୍ୱାରା, ଗୁରୁମାନଙ୍କ ଦ୍ୱାରା, ଯେଉଁମାନେ ବଡ଼ ଛାତ୍ରୀମାନେ ଅଛନ୍ତି ସେମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ରୌପଦୀ ଏକ ନୃତ୍ୟ ଯାହା ମହିଳାଙ୍କ ଉପରେ, ମହିଳାର ନାରୀର ସଶକ୍ତିକରଣ ଉପରେ ଯେଉଁ କଥା ହୋଇଛି, ସମାଜରେ ନାରୀର ଶକ୍ତି ଉପରେ ଯେଉଁ କଥା ରହିଛି, ତାକୁ ନେଇକି ନୃତ୍ୟ ପରିବେଷଣ ହୋଇସାରିଛି। ମୁଁ ଜ୍ୟୋତିକଳା ମନ୍ଦିରର ପ୍ରତିଷ୍ଠାତା ଗୁରୁ ଜ୍ୟୋତି ରାଉତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ଆମ ଅଞ୍ଚଳରେ, ସୁଦୂର ଆମେରିକାରୁ ଆସି ଆମ ଅଞ୍ଚଳରେ, ଆମ ଗ୍ରାମୀଣ ପିଲାମାନଙ୍କ ପାଇଁ, ଆମର ଏ ଗ୍ରାମୀଣ ଅଞ୍ଚଳରେ ଗ୍ରାମୀଣ ପିଲାମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛନ୍ତି। ପ୍ରତିବର୍ଷ ଅନେକ ଛାତ୍ରୀ ସେଠି ଓଡ଼ିଶୀ ଶିଖିବାର ଆମ ଗାଁ ଗହଳିରୁ ସୁଯୋଗ ପାଉଛନ୍ତି, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।